ଶୁଭଶ୍ରୀ ଦତ୍ତ। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଗୋଟେ ଭଲ ଶୁଭ ଦିନ ଆପଣଙ୍କ ପାଇଁକି, ଗୋଟେ ଉଠିବା ଆଗରୁ ଝଡ଼। ହଁ, ଆଜି ହେଉଛି ମାନେ ବାପାଙ୍କର ଶତବାର୍ଷିକ ଦିବସ ଆମେ ପାଳନ କରୁ। ଆଉ ପ୍ରକୃତରେ ବି ଆଜି ବାପାଙ୍କର ଜନ୍ମ। ମାର୍ଗଶିର ପୂର୍ଣ୍ଣମୀ ଦିନ ବାପାଙ୍କର ଜନ୍ମ ଦିନ, କିନ୍ତୁ ନକ୍ଷତ୍ର ଅନୁଯାୟୀ ଆଜି ପଡ଼ିଛି, ଯେଉଁଠି ଆମେ ପୁରା ପରିବାର ଆଉ ସମସ୍ତେ ବାପାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ଆଉ ଆମର କଳାକାର ବୃନ୍ଦ, ଏଠି ତ ଆଉ କାହାକୁ ପାଇବେନି। ଲେଖକ, ଲେଖିକା, ଗୀତିକାର ଆଉ ଏଇମାନଙ୍କୁ ହିଁ ପାଇବେ। ଆମେ କିଛି ଏଇଟା ସାଧାରଣ ଆସର ପରିକା ହେଇଛି, ସ୍ମୃତିର ଆସର ଏଇଟା। ମ୍ୟାଡ଼ାମ୍, ଗୋଟେ ଜିନିଷ, ଉଠିବା ଆଗରୁ ଝଡ଼ ଯେଉଁ ଭିତରେ ଆପଣ ନିଜେ କହିଲେ ଯେ କବିତା ବି ଅଛି, ଇଏ ବି ଅଛି, ହଁ, ଗୀତ। ଯେ ମୋ କହିବା କଥା ହେଲା ଯେ ୟା ଭିତରୁ କିଛି ଗୀତ ଆପଣ ବାଛିଛନ୍ତି କି, ଯେ ଏବେକାର ଯେଉଁ ଫିଲ୍ମ ଚଳଚ୍ଚିତ୍ର ଜଗତରେ ବି କିଛି ଆମେ ସେଟା ଆଗକୁ ବଢ଼ିବୁ ବୋଲି? ଏଇ ତ ଆପଣ ଏବେ ଶୁଣିଲେ ମାୟାବୀର ଜିନିଷଟା। ବାପାଙ୍କର ଗୋଟେ ଗୀତ ବହୁତ ହିଟ୍ କରିଥିଲା, ଲକ୍ଷ୍ମୀ ଶଙ୍କର ଗାଇଥିଲେ, ରବିଶଙ୍କରଙ୍କର ଭାଇ ବୋହୂ। ସିଏ ମହାରାଷ୍ଟ୍ରୀୟ, କିନ୍ତୁ ସିଏ ଆସିକିରି ବାପାଙ୍କ କହିଲେ ଗୋଟେ ଗୀତ ଗାଇବା ପାଇଁ, ଲେଖିବା ପାଇଁ। ବାପା ସେଇଟା ଲେଖିଥିଲେ। ସେଥିରୁ ବୋଧେ ଆପଣ ସବୁ ଜାଣିଥିବେ, ଲାଗେ ତ କି କହଇ କେ କାନେ କାନେ, କହଇ କେ କାନେ କାନେ, ପରବାସୀ ବନ୍ଧୁ ମୋର ଆସିଲେ, ପରବାସୀ ବନ୍ଧୁ ମୋର ଆସିଲେ। ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଆପଣଙ୍କର ବାପାଙ୍କ ଗୀତ ଏବେ ବୋଲିଲେ ଆପଣଙ୍କର ଯେ ଆପଣ ଭାବୁନାହାନ୍ତି ଏବେକାର ଯେଉଁ ସିନେମାରେ ଏଇ ଗୀତ ଟିକେ ରହିଲେ ଭଲ ହୁଅନ୍ତା? ତାପରେ ବି ଆପଣ କହୁଥିଲେ ପ୍ରଣବ ପଟ୍ଟନାୟକ ଜଣେ ବହୁତ ବଡ଼ ସିଙ୍ଗର, ସେ ତ ଯେହେତୁ ଅସୁସ୍ଥ ଯୋଗୁଁ ଆସିନାହାନ୍ତି। ଆଉ ଜଣେ ବି ବସିଛନ୍ତି ସେଠି, ସେ ବି ଗୀତକାର, ସେ ଅକ୍ଷୟ ମହାନ୍ତିଙ୍କ ସହିତ ବହୁତ କରିଛନ୍ତି। ମୋର କହିବା କଥା ହେଲା ଯେ ଆପଣ ତ ଯେହେତୁ ତାଙ୍କର ଝିଅ, ନିହାତି ଭାବରେ ସବୁ ଜାଣିଛନ୍ତି ଯେ ଆପଣ କିଛି ଆଗଭର ହେଇନାହାନ୍ତି ଯେ ତାଙ୍କର କିଛି ଲେଖାକୁ କିଛି ଫିଲ୍ମରେ ବି ସ୍ଥାନ ଦେବା? ସ୍ଥିତ ପଟ୍ଟନାୟକ ଜଣେ ପ୍ରଡ୍ୟୁସର, ସେ ବି କରଣ, ଆପଣ ବି କରଣ, ମୁଁ ବି ମଧ୍ୟ କରଣ। ଯେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ କରଣ କଥା ନୁହେଁ, ମୋର ହେଉଛି ଯେ ଆପଣ ଭାବୁନାହାନ୍ତି ବାପାଙ୍କର ଯେଉଁ ଲେଖା ଅଛି କିଛି ଫିଲ୍ମରେ ଯଦି ଆସନ୍ତା, ଆମମାନଙ୍କୁ ବି ଭଲ ସୁବିଧା ହୁଅନ୍ତା ଯେ ଭଲ ମଧୁର ଗୀତ ଶୁଣନ୍ତେ ଆମେ? ନିଶ୍ଚିତ ଭାବେ ଇଚ୍ଛା ହୁଏ, ଆଉ ବୋଧହୁଏ ତାକୁ ଦର୍ଶକ କେତେ ଗ୍ରହଣ କରିବେ ଆମେ ଜାଣିନୁ। କିନ୍ତୁ ପୁଅକୁ ବି କହିଛି, ତାର ଏବେ ତ ଅତିଥି ଗୋଟେ ଫିଲ୍ମ ଯାଇଛି, ଆଉ ଗୋଟେ କ'ଣ ମିଶିକି ଚାଲିଛି, ତେଣୁ ଆସୁଛି। ତେଣୁ ଭବିଷ୍ୟତରେ ତାକୁ ଯେଉଁ ଗୀତ ଭଲ ଲାଗିବ, ଆମେ ଚିନ୍ତା କରୁଛୁ। ତାପରେ ଏଇ ଗୀତ ଗୁଡ଼ାକ ନୂଆ ଆର୍ଟିଷ୍ଟମାନଙ୍କ କଣ୍ଠରେ ଗାଇକିରି କିଛି ଶୋ କରିବୁ। ମାନେ ଚିତ୍ରଗୀତି, ମାନେ ଆମର ନୂଆ ଆର୍ଟିଷ୍ଟ ମାନେ ନୂଆ ପିଢ଼ି ତାକୁ ଗାଇପାରିବେ, ଆଉ ସେମାନେ ବି ଆଗଭର ଅଛନ୍ତି। ସେଇଭଳି ଗୋଟେ ଆମେ କରିବାର ରହିଛି। ଯଦି କୌଣସି ପ୍ରଡ୍ୟୁସର ସେଇଭଳି ଲେଖା ପାଇବେ, ତାଙ୍କର ଫିଲ୍ମ ଷ୍ଟୋରିଟା ଥିବ, ତାହେଲେ ବହୁତ ଭଲ ହୁଅନ୍ତା ବାପାଙ୍କ ଗୀତ ଦେଲେ। ବାପାଙ୍କର ଗୋଟେ ରୂପା ବୋଲି ଗୋଟେ ଫିଲ୍ମ ଇଏ ରହିଛି, ସେଇଟା ହେଇପାରିଲାନି। ଆପଣ ଚେଷ୍ଟା କରିବେ ସେଇଟା, ଯେହେତୁ ଆପଣ ଜଣେ ଝିଅ। ଚିନ୍ତା କରୁଛି, ହଁ। ଯେ କିଛି ପ୍ରଡ୍ୟୁସରଙ୍କ ସହିତ ମିଶିକି କିଛି ଯଦି ସହଯୋଗ ମିଳିଲା, ଯେହେତୁ ଭଲ ଲେଖା ଗୋଟେ ରହିଛି। ବହୁତ ବଢ଼ିଆ ରୂପା ବାପା। ଅବଶ୍ୟ ବାପାଙ୍କର ପଙ୍କ ପଙ୍କଜଟା ସିଏ ବାପା ଯେଉଁ ସମୟରେ ଲେଖିଥିଲେ, 72 ଆଗରୁ ଭାବନ୍ତୁ। ଟିକେ ଆକୁ ଯଦି ଟିକେ ଏଇ ମଡର୍ଣ୍ଣାଇଜ୍ ସମୟରେ କରିକି। ଲୋକ କେମିତି, ହଁ, ମଡର୍ଣ୍ଣାଇଜ୍ କରିବାକୁ, ଚେଞ୍ଜ କରିବାକୁ ଇଚ୍ଛା ହେଉନି, କାରଣ ସିଏ ଲାଙ୍ଗୁଏଜ, ସେ ଯେଉଁ ଥଟ୍ସ language ରହୁ, ନାଇଁ, ସେ ଯେଉଁ ଥଟ୍ସ ଅଛି, ସେଟା ଯେମିତି ବଦଳି ଯାଉ, ମୌଳିକ ଜିନିଷଟା ରହୁଛି। ତାହେଲେ ସେଇଟା ହେଉଛି ଆପଣଙ୍କ ବଡ଼ ଡ୍ରିମ୍ ଯେ ବାପାଙ୍କ ପାଇଁ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଯେହେତୁ ବାପାଙ୍କର ଯେଉଁ କହିଲେ ଯେଉଁଟା ଯଦି ହୁଅନ୍ତା, ଝିଅ ହିସାବରେ ତ ଆପଣ ସେଟାକୁ କରନ୍ତେ, ଆମକୁ ବି ଭଲ ଗୋଟେ ଲେଖା ବା ଗୀତ ମିଳନ୍ତା। ଆଉ ଗୋଟେ ଜିନିଷ ହେଉଛି ଆମେ ବି ଆଶା ବି ରଖିବୁ ଯେ ଆହୁରି କିଛି ବହି ହେବ, ଆପଣ ବି କିଛି ଲେଖିବେ। ଆଉ ଯେଉଁ ଏଇ ଯେଉଁ ଆମର ଉଠିବା ଗୋଟେ ସମସ୍ତଙ୍କଠୁ କଲେକ୍ଟ କରିଛି ମୁଁ ବହି, ବନଜ ଦେବୀ, ବହୁତ ବଡ଼ ବଡ଼ ଲେଖକ ଲେଖିକାମାନେ ଦେଇଛନ୍ତି। ସେଇଟା ଗୋଟେ ସୁଧନ୍ୟା ତାକୁ ବିଶେଷାଙ୍କ ରୂପରେ ବାହାର କରିଥିଲେ। ସେଇ ଗୋଟାକୁ ପୁରା ବହି କରିକି ଆସନ୍ତା ଅକ୍ଟୋବର ଚିନ୍ତା କରିଛି। ଭଗବାନଙ୍କ ଇଚ୍ଛା, ମୁଁ ଜାଣିନି, କିନ୍ତୁ ସେଥିରେ କରିବି। ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଉଠିବା ଆଗରୁ ଯେଉଁ ଝଡ଼ ବହିଟା କେଉଁଠି ମିଳିବ? ଆଉ ବହି ନାହିଁ ସେଇଟା, ହଁ, ବହିଟା ଦିଆହେବ। କେଉଁ ମାନେ ଶ୍ରୋତା କେଉଁଠି ପାଇବେ? ଖାଲି ମାଗଣା ଦେଇଦେଲେ ହେବନି, ପଇସା ବି କିଛି ଦେଲେ ଆମକୁ ବି ଖୁସି ଲାଗିବ। ମୋ କହିବା ହେଲା କେଉଁ ଜାଗାରେ ପାଇପାରେ ଯେଉଁମାନେ ଲେଖକ ଅଛନ୍ତି, କବିକା ଅଛନ୍ତି? ବହି ପଢ଼େ, ମୋତେ ବି ବହି ପଢ଼ିବା ଭଲ ଲାଗେ। କହିବି, ଶୀତକୁ କହିବି, ସେ ଗୋଟେ ଦବ। କିନ୍ତୁ ମାଗଣା ନୁହେଁ, ପଇସା ଦେଇକି। ନାଇଁ, ଆମାଜନରୁ ଦିଆହେବ। ସରୋଜ ବଳ କହିଛନ୍ତି କଲେକ୍ଟ କରିଦେଇପାରିବେ। Thank ma'am.